ଶଳେ ମତେ 2 ଟଙ୍କିଆ ବରା ସିଙ୍ଗଡ଼ା ଦେଇ ତେ ମୋ ଛେନାପୋଡ଼ ଭଳିଆ ନାତୁଣୀକି ପଠେଇବାକୁ ବଇଛ। ଅଜା ତମ ଗୋଟେ ଗପ ଶୁଣିଥାନ୍ତୁ ମୁଁ। ଗପ କଣ ଏଇଠି? ନାତୁଣୀ ପାଖରେ ବସି ଗପ ଶୁଣିବ? ଯାଅ ସେ ବରଗଛ ପାଖରେ ଖଟିଆ ଫଟିଆ ପକାଅ, ମୁଁ ଯାଉଛି। ଯାଅ। ଆରେ ଶଳା ବୁଢା କହିଲା ଖଟିଆ ଫଟିଆ ନେଇ ପକାଅ, ମୁଁ ଯାଉଛି। ଏପର୍ଯ୍ୟନ୍ତ ଦେଖା ନାହିଁ, ଯେ ଆଉଛି ନା କୁଆଡେ ଗଲା ବେ? ଜେଜେ ଏ ଯୋଉ ଶୀତ ହଉଛି ଏମିତି ଗୋଟେ ଭୂତ ଗପ କୁହ ଯେମିତି ରୁମ ମୂଳ ଟାଙ୍କୁରି ଉଠିବ। ଅନେକ ଦିନ ତଳର କଥା, ଏତେ ଅନେକ ଦିନ ଯେ ମୋର ମନେ ପଡୁନି। ନାଇଁ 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 ନାଇଁ, ଏ ଡାଇଲଗ ଭାଇରାଲ ସରିଛି। ଓହ, ତାହେଲେ ବେଶୀ ନୁହଁ, 2-4 ମାସ ତଳର କଥା। ପୁଷ ମାସର ହାଡ଼ ଭଙ୍ଗା ଶୀତ। 2 ସାଙ୍ଗ ମାଛ ଧରିବାକୁ ଯିବେ ବୋଲି ଯୋଜନା କଲେ। ପାକୁ ତୁ ଏଇଠି ବଇଛୁ, ମୁଁ ଚାରିଆଡ଼େ ତ ଖୋଜୁଛି। ଆଜି ରାତିରେ ମାଛ ଧରିବାକୁ ଯିବା। ଇଏ ଯୋଉ କାଠୁଆ ଶୀତ, ରାତି ଅଧରେ ମୋ ମାଇପୁକୁ ଧରି କମର ତଳେ ନ ଶୋଇ ତୋ ସାଙ୍ଗରେ ଯିବି ପାଣି କାଦୁଅରେ ମାଛ ଧରିବାକୁ। ଆରେ ସିଏ ତ ତୋରି ମାଇପ, ଆଜି ନହେଲେ କାଲି ଶୋଇବୁ। ସିଏ ଯୋଉ ମାଛ ଧରି ନେଇଯାଉଛନ୍ତି ସେ କାଲିକି ଆଉ ମିଳିବ? ହେଇଆ କାଲି କରୁଣାହାନ୍ତି ନାରାୟଣହାନ୍ତି ମାଛ ଧରିବାକୁ ଯାଇଥିଲେ, ଏତେ ମାଛ ଧରିକି ଆଣିଛନ୍ତି ଯେ ତା ଖାଇ ପାରୁନାହାନ୍ତି, ରାସ୍ତା ଯାକ ଶୁଖୁଆ ପକେଇଛନ୍ତି। ସେ ଯୋଉ ଗନ୍ଧ ହଉଛି ରେ, ସେପଟେ ଆଉ ଯାଇ ଆସିବନି। ହେଇ ସତରେ ସତରେ ନୁହଁ କଣ? ତୋ ଶହେଟା କଣ ଅଛି? ତୁ ମାଲ ପିଇବୁ, ମାଇକିନା ସାଙ୍ଗରେ ବସି ତାସ ଖେଳିବୁ। ନାଇଁ ନାଇଁ, ଆଜି ରାତିରେ ଯିବା ଆଉ। ହଉ ହଉ, ତୁ ଆଜି ରାତିରେ ରେଡି ହେଇକି ଥାଉ, ମୁଁ ଡାକିବି ଯିବା ହେଲା। କିନ୍ତୁ ସେ 2 ଜଣଙ୍କ କଥା ଗୋଟେ ଭୂତ ଗଛ ମୂଳେ ଠିଆ ହେଇ ଶୁଣୁଥାଏ। ପୂର୍ବ ଯୋଜନା ଅନୁସାରେ ଠିକ ରାତି 3ଟାରେ ରାକୁ ଆସି ପାକୁକୁ ଡାକିଲା। ପାକୁ ଏ ପାକୁ ପାକୁ କିରେ ସେ ପାକୁ ପାକୁ ମାଛ ଧରିବାକୁ ଯିବା ନା ନାଇଁ ବା? ଆଉ ତୋ ଜାଲ ଆଣନୁ ନା ନାହିଁ? ହଉ ଚାଲ ଚାଲ, ଲେଟ୍ ହେଲେ ଚାଲୁ, ଜଲ୍ଦି ଚାଲ। ଆରେ ଜାଲ କଣ ହେଲା, ବିକିଦେଲୁ ନା କଣ? ପାକୁର ବ୍ୟବହାର ଦେଖି ରାକୁ ପୁରା ଡରି ଯାଇଥିଲା। ସବୁ କଥାରେ କଣ ହୁଁ ହୁଁ ମାରୁଛୁ? କଣ ହେଇଛି ତୋର? ଆରେ କିଛି ନାହିଁ ରେ, ପାଟିରେ ସବଳଟା ପୁରେଇଛି।